ନମସ୍କାର ଆଜ୍ଞା। ଗୀତା କିପରି ମନକୁ ନିର୍ମଳ କରେ, ସେଇ ବିଷୟରେ ଆମେ ଜାଣିବା ଆଜି। ଛୋଟିଆ ଗପଟିଏ। ଜଣେ ବୃଦ୍ଧ କୃଷକ ରହୁଥିଲେ। ତାଙ୍କର ନାତି ଜଣେ ଥିଲେ ତାଙ୍କ ସାଙ୍ଗରେ। ତାଙ୍କ ପରିବାର ବୋଲି ସେ 2 ଜଣ, ଆଉ କେହି ନଥିଲେ। ତାଙ୍କ ନାତି ଦିନେ ଜେଜେବାପାଙ୍କୁ ଆସି କହିଲେ, ଜେଜେବାପା, ମୁଁ ଆପଣଙ୍କ ପରି ସବୁଦିନ ଗୀତା ପଢ଼ୁଛି, କିନ୍ତୁ ମୋର ସେମିତି କିଛି ବୁଝିଲା ଭଳିଆ ମନେ ମନେ ମୁଁ ବେଶ କିଛି ବୁଝିପାରୁନି ଗୀତା ପଢ଼ିକି। ସେଠୁ ତାଙ୍କ ଜେଜେବାପା କହିଲେ, ବୃଦ୍ଧ କୃଷକ ଜଣେ କହିଲେ, ସେ ସେତେବେଳେ କ'ଣ କରୁଥିଲେ ନା କାମ କରୁଥିଲେ, ତାଙ୍କର ଚୁଲିରେ କୋଇଲା ଭରୁଥିଲେ। ସେଠୁ ସେ କହିଲେ ନାତିକି, ଏଇ କୋଇଲା ତକ ନେଇଯା, ନଦୀରେ ଭସେଇ ଦେବୁ, ଭସେଇ ଦେଲା ପରେ ସେ ଝୁଡ଼ିରେ ପାଣି ଆଣି ଆସିବୁ। ସେ ତ ନଦୀକି ଗଲା, ଯାଇକି ନଦୀରେ ସେ କୋଇଲା ତକ ଭସେଇ ଦେଲା, ଭସେଇ ଦେଇକି ସେ ଝୁଡ଼ିରେ ପାଣି ଭର୍ତ୍ତି କଲା। ପାଣି ଭରି ଧରିକି ଆସିଲା। ପାଣି ଭରି ଧରିକି ଆସିଲାକୁ ବାଟରେ ପାଣି ସବୁ ଗଡ଼ିବ ସରିଗଲା, ଢାଳି ହେଇଗଲା। ଝୁଡ଼ିରେ କ'ଣ ପାଣି ରହିବ? ପାଣି ବାହାରିଗଲା। ପୁଣି ଏମିତି ବାରମ୍ବାର କରୁଥାଏ, ପାଣି ଭର୍ତ୍ତି କରୁଥାଏ, ଆଣୁଥାଏ, ଆଉ ପାଣି ଝୁଡ଼ିରୁ ସବୁ ବାହାରି ଯାଉଥାଏ, ପାଣି ରହୁନଥାଏ। ଏମିତି ହେଇ ଥକିଗଲା, କହିଲା ଆଉ ପାଣି ଝୁଡ଼ି ତ ପାଣି ରହିଲାନି। ସେମିତି ଖାଲି ଝୁଡ଼ି ସେ ଧରିକି ପଳେଇ ଆସିଲା। ପଳେଇ ଆସିକି କ'ଣ କଲା ନା ଯାଇକିରି ଜେଜେବାପାଙ୍କୁ କହିଲା, ଜେଜେବାପା, ଏଇଠି ଆଉ ଝୁଡ଼ିରେ ପାଣି ରହିଲାନି, ଖାଲି ଝୁଡ଼ିଟା ମୁଁ ଧରିକି ପଳେଇ ଆସିଛି। ସେଠୁ କହିଲେ ତା ନାତିକି ଯାଇକି କହିଲେ, ସେ ଝୁଡ଼ିକି ଟିକେ ଚାହାଁ। ସେଠୁ ଜେଜେବାପା କଥା ଶୁଣି ସେ ଆଶ୍ଚର୍ଯ୍ୟ, ମାନେ ଝୁଡ଼ିକି କ'ଣ ଚାହିଁଦେଲା ଝୁଡ଼ିକି। ସେଠୁ ତାର ମନ ପୁରା କେମିତି ହେଇଗଲା। ସେଠୁ ସେ ଗୋଟେ ଯେମିତି ତାକୁ ଯେମିତି ଲାଗିଲା କି ମାନେ ଝୁଡ଼ି ଦେଖିକି ତାକୁ କେମିତି ହେଇଗଲା, ତାର ସେ କିଛି ବୁଝିପାରିଲା, କାହିଁକି ନା ଝୁଡ଼ିଟା ଯେଉଁ ବାରମ୍ବାର ପାଣି ଆଣିଛି ରଖିଛି, ତା ଭିତରେ ସେ ଝୁଡ଼ିଟା ପୁରା ପରିଷ୍କାର ହେଇଯାଇଛି, ସଫା ହେଇଯାଇଛି। କୋଇଲା ଲାଗି କଳା ହେଇଥିଲା, ପୁରା ସଫା ହେଇଯାଇଛି। ସେଠୁ କହିଲେ ତୁ କହିଲୁ ଯେ ଗୀତା ପଢ଼ି କିଛି ବୁଝିପାରୁନୁ, ଥରେ ଅଧେ କି ଦୁଇଥର ଗୀତା ପଢ଼ିଦେଲେ କିଛି ବୁଝି ହେବ ନାହିଁ, ବାରମ୍ବାର ଗୀତା ପଢ଼ିଲେ ଯାଇକିରି ଆମର ଏଇ ଝୁଡ଼ି ଯେମିତି ସଫା ହେଇଗଲା ପାଣିରେ ବାରମ୍ବାର ହେଇକି, ନଦୀରୁ ପାଣି ଆଣିବା ଦ୍ୱାରା ଝୁଡ଼ି ଯେମିତି ଧୋଇ ହେଇଗଲା, ସଫା ହେଇଗଲା, କଳା ଝୁଡ଼ି, କୋଇଲା ଝୁଡ଼ି, ସେହିପରି ବାରମ୍ବାର ଗୀତା ପଢ଼ିଲେ ମନ ମଧ୍ୟ, ମଳିନ ମନ ମଧ୍ୟ ସଫା ହେଇଯିବ। ପବିତ୍ର ଗୀତା ଗ୍ରନ୍ଥରୁ ତୋର ଜୀବନ ରାହାତ ପାଇଯିବୁ, ଜୀବନ ରାହା ମିଳିଯିବ ତୋତେ। ଯିଏ ବି ଗୀତା ପଢ଼ୁଛନ୍ତି, ପବିତ୍ର ଗ୍ରନ୍ଥ ପଢ଼ୁଛନ୍ତି, ସେ ପବିତ୍ର ଗ୍ରନ୍ଥ ପଢ଼ିଲେ ସେ ଜୀବନ ତାଙ୍କୁ ରାହା ମିଳିଯିବ। ସେଦିନ ହିଁ ତୁମେ ଗୀତାର ମହତ୍ଵକୁ ବୁଝିପାରିବ। ଗୀତା ପଢ଼ିଲେ କ'ଣ ହୁଏ ବୋଲି ସେ ଗୀତାର ମହତ୍ଵ ତୁମେ ସେଇଦିନ ହିଁ ବୁଝିପାରିବ, ଯେଉଁଦିନ ତୁମେ ବାରମ୍ବାର ଗୀତାକୁ ପଢ଼ିବ। ସେଠୁ ନାତି ବୁଝିପାରିଲା ଗୀତାର ମହତ୍ଵ ବୋଲି କ'ଣ। ନମସ୍କାର, ଜୟ ଜଗନ୍ନାଥ।